ଖାଦ୍ୟ ଶୃଙ୍ଖଳର ପ୍ରକାର। ଭକ୍ଷକ ଖାଦ୍ୟ ଶୃଙ୍ଖଳ, ପରଜୀବୀ ଖାଦ୍ୟ ଶୃଙ୍ଖଳ, ମୃତଜୀବୀ ଖାଦ୍ୟ ଶୃଙ୍ଖଳ। ଭକ୍ଷକ ଖାଦ୍ୟ ଶୃଙ୍ଖଳ। ଏହି ଖାଦ୍ୟ ଶୃଙ୍ଖଳକୁ ଚାରଣ ଖାଦ୍ୟ ଶୃଙ୍ଖଳ ମଧ୍ୟ କୁହାଯାଏ। ଏହି ଖାଦ୍ୟ ଶୃଙ୍ଖଳରେ ଉଦ୍ଭିଦ ପ୍ରଥମ ସ୍ଥାନ ଅଧିକାର କରେ। ଏମାନଙ୍କ ଦେହରେ ସଞ୍ଚିତ ଶକ୍ତି ଖାଦ୍ୟ ମାଧ୍ୟମରେ ତୃଣଭୋଜୀ ପ୍ରାଣୀ ଶରୀରରୁ ଏବଂ ପରେ ମାଂସାଶୀ ପ୍ରାଣୀ ତୃଣଭୋଜୀ ପ୍ରାଣୀକୁ ଭକ୍ଷଣ କରି ଶକ୍ତି ଆହରଣ କରେ। ଯଥା ଘାସକୁ ଝିଣ୍ଟିକା, ଝିଣ୍ଟିକାକୁ ବେଙ୍ଗ, ବେଙ୍ଗକୁ ସାପ, ସାପକୁ ଚିଲ ଖାଇବା ଦ୍ୱାରା ଏହି ପ୍ରକାର ଖାଦ୍ୟ ଶୃଙ୍ଖଳ ସୃଷ୍ଟି ହୋଇଥାଏ। ପରଜୀବୀ ଖାଦ୍ୟ ଶୃଙ୍ଖଳ। ଏହି ପ୍ରକାର ଖାଦ୍ୟ ଶୃଙ୍ଖଳରେ ଶକ୍ତି ସ୍ରୋତ ବୃହତ୍ ଜୀବଠାରୁ ଆରମ୍ଭ ହୋଇ କ୍ଷୁଦ୍ର ଜୀବ ସ୍ତର ଦେଇ ପ୍ରବାହିତ ହୁଏ। ତେଣୁ ଏହାକୁ ସାହାଯ୍ୟକାରୀ ଖାଦ୍ୟ ଶୃଙ୍ଖଳ ମଧ୍ୟ କୁହାଯାଏ। ଉଦ୍ଭିଦ ପ୍ରାଣୀ, ପରଜୀବୀ, ଅପଘଟକ ଏହି ପ୍ରକାରର ପରଜୀବୀ ଖାଦ୍ୟ ଶୃଙ୍ଖଳରେ ରହିଥାନ୍ତି। ମୃତୋପଜୀବୀ ଖାଦ୍ୟ ଶୃଙ୍ଖଳ। ଏହି ପ୍ରକାର ଖାଦ୍ୟ ଶୃଙ୍ଖଳ ଶକ୍ତି ସ୍ରୋତ ମୃତ ଜୀବଠାରୁ ଜୀବନ୍ତ ଅପଘଟକ ସ୍ତରକୁ ପ୍ରବାହିତ ହୁଏ। ତେଣୁ ଏହି ଖାଦ୍ୟ ଶୃଙ୍ଖଳ ଜୈବିକ ତତ୍ତ୍ୱ ବ୍ୟକ୍ତି, ବସ୍ତୁ, ମୃତ ପ୍ରାଣୀ ଓ ଉଦ୍ଭିଦମାନଙ୍କର ଅଂଶ ଉପରେ ନିର୍ଭରଶୀଳ। ଏହି ପ୍ରକାରର ଖାଦ୍ୟ ଶୃଙ୍ଖଳ କମ୍ କ୍ଷମତା ବିଶିଷ୍ଟ। ମୃତ ବସ୍ତୁ 3 ପ୍ରକାରର ଖାଦ୍ୟରେ ବିଭକ୍ତ, ଯଥା ପରିଷ୍କାରକ, ଶାଗୁଣା, ଚିଲ, କୁକୁର, ବିଲୁଆ। ଅପରାଧଭକ୍ଷୀ, ଉଇ, ଜିଆ, ଲାର୍ଭା, ପତଙ୍ଗ। ଅପଘଟକ, କବକ ଓ ବୀଜାଣୁ। ହେ ଭଗବାନ ୟାର, ଗୋଟେ ସାହସରେ